ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଜି ଆମର ଧାନ ପିଟା ହେଉଛି ମେସିନ୍ରେ, ଚାଲନ୍ତୁ ଯିବା ଦେଖିବା କିଭଳି ରହିଛି ମେସିନ୍ର ପିଟା ଚାଲିଛି। ମୁଁ ତା ସହିତ ବି ବାଡ଼େଇବି ଆଜି ଧାନ ଦେଖିବୁ ଆଜି ମେସିନ୍ ଆଜି ଆଉ ଇଏ ମୋ ବଡ଼ଙ୍କର ଧାନ ଶୁଖୁଛି ଆଉ ମୁଁ ଆମେ ଯିବୁ ଆମେ ସେପଟକୁ ଯିବୁ ବାପା ବାଡ଼ଉଛନ୍ତି ଆଉ ମୋ ସହିତ ରାହୁଲ ବି ବାଡ଼େଇବ ତାକୁ କହିଛି ଆସିବ ରାହୁଲ ଆସିଲେ ପିଟିବ ଆଉ ବାପା ପିଟିବେ ଚାଲ।
ଆମର ଧାନ ପିଟା ହେଉଛି, ମୁଁ ବି ପିଟିବି ଆମରେ। ଏରା ଖରିକି ଦେଉ ନା, ଆମ ଚ୍ୟାନେଲ ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ, ଆଉ ବେଲ୍ ଘଣ୍ଟିକି ଭାଙ୍ଗିଦେବ।